ଖାଦ୍ୟ ବସ୍ତ୍ର ବାସଗୃହ ଭଳି ସେକ୍ସ ଇଜ୍ ଏ ବାୟୋଲୋଜିକାଲ୍ ନିଡ୍ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସଟା କେଉଁ କାଳରୁ ଥିଲା ଆପଣ ଯଦି ଦେଖିବେ ରାଜା ମହାରାଜାମାନେ ମଧ୍ୟ ଅନେକ ସ୍ତ୍ରୀ ମ୍ୟାରେଜ୍ କରୁଥିଲେ ଏବେ ଦେଖିବେ ଆପଣଙ୍କର ମୁଁ ଏବେ ଗୋଟେ ଭିଡ଼ିଓ ଦେଖୁଥିଲି ଜଣେ ଟେନିସ୍ ତାରକା ତାଙ୍କର 400 ତାଙ୍କର ଯିବ ଲାଇଫ୍ ଭିତରେ 400 ମହିଳାଙ୍କ ସହିତ ସେ ସେକ୍ସୁଆଲ୍ ରିଲେସନ୍ ରଖିଛନ୍ତି ଦ୍ୟାଟ୍ ଇଜ୍ କଲ୍ଡ ଅଲ୍ସୋ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବେ ଆପଣ ଆମେ ଯେଉଁଟାକୁ ଗ୍ରହଣ ବି କରିସାରିଛେ କଥାଟା ହେଉଛି କ'ଣ କି ଆପଣ ଯେଉଁଟା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଆଉ ଫ୍ୟାମିଲି ଭିତରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଦେ ଆର୍ ଡିଭାଇଡେଡ୍ ଟୁ ପାର୍ଟସ୍ ଗୋଟେ ଲୋକ ଯେତେବେଳେ ବାହାରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ରଖୁଛି ଦ୍ୟାଟ୍ ଇଜ୍ ଡିଫରେଣ୍ଟ କିନ୍ତୁ ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାକୁ ଆଡଲ୍ଟ୍ରି ଇଜ୍ ନଟ୍ ଏ ଅଫେନ୍ସ ବୋଲି ଅଲରେଡ଼ି 23 ସେପ୍ଟେମ୍ବର 2017 ଦିନ ମାନ୍ୟବର ସୁପ୍ରିମକୋର୍ଟଙ୍କର 5 ଜଣିଆ ଜଜ୍ମେଣ୍ଟ ଗୋଟେ ଲାର୍ଜର ବେଞ୍ଚରେ ଗୋଟେ ଜଜ୍ମେଣ୍ଟ ହେଇଛି ଯେଉଁ ଜଜ୍ମେଣ୍ଟ କହିଲା ଯେ ଆଡଲ୍ଟ୍ରି ଯେଉଁଟା 497 ଯେଉଁଟା ଆପଣଙ୍କର ଯେଉଁଟା ଆଗରୁ ଦଣ୍ଡନୀୟ ଅପରାଧ ଥିଲା ତାପରେ ସେଇଟା ଆଉ ଦଣ୍ଡନୀୟ ଅପରାଧ ବୋଲି ସେଇଟା ଗ୍ରହଣ କରାଯାଉନାହିଁ ଆପଣ ଯଦି ଆଗରୁ ଯଦି ସେ 497 ଅନେକ ଲୋକ ସେବେଳେ ଗୋଟେ ରିଆକ୍ସନ୍ ଆସିଲା ଯେ ସୁପ୍ରିମକୋର୍ଟ ସମସ୍ତଙ୍କୁ ଖୋଲା ଖୋଲି ଛାଡ଼ିଦେଲା ଏହାଦ୍ୱାରା ଗୋଟେ ବହୁତ ବଡ଼ ଅପରାଧ ବଢ଼ିବ ନା ଆକ୍ଚୁଆଲି ଆପଣ ଯେତିକି ଦେଖିବେ ଆମର ଆଇନଟା ଆସିଲା ଇଂରେଜ ଜମାନାରୁ ଇଂରେଜ ଜମାନାରୁ 497 କ'ଣ ଥିଲା 497 କେବଳ ପୁରୁଷଟିଏ ଦଣ୍ଡ ପାଉଥିଲା ଆପଣ ଦେଖନ୍ତୁ ମନେକର ଜଣେ ହରିର ସ୍ତ୍ରୀ ଯାଇକି ଆଉ ଗୋପାଳ ସାଙ୍ଗରେ ରିଲେସନ୍ସିପ୍ ରହୁଛି ହରିର ସ୍ତ୍ରୀର କ'ଣ କିଛି ଦୋଷ ନଥିଲା ଖାଲି ଗୋପାଳର ଦୋଷ ଥିଲା କିନ୍ତୁ ସେ ଆଇନରେ ଥିଲା ଆଇନରେ ଥିଲା ହରିର ସ୍ତ୍ରୀଟା ଦୋଷୀ ନୁହେଁ ତାକୁ ଗୋଟେ ଆବେଟର ବୋଲି ଗଣାଯିବ କିନ୍ତୁ ତାକୁ ଯିଏ ତା ସାଙ୍ଗେ ଯିଏ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ତା ସାଙ୍ଗେ ଅଛି ମନେକର ଗୋପାଳର ଅଛି ଗୋପାଳକୁ 5 ବର୍ଷ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା ରହିଥିଲା କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ 23 ସେପ୍ଟେମ୍ବର 2017 ଜଜ୍ମେଣ୍ଟ କଲେ ଯେ ନାଇଁ ନାଇଁ ଯଦି ଖାଦ୍ୟ ବସ୍ତ୍ର ବାସଗୃହ ଭଳି ସେକ୍ସ ଇଜ୍ ଏ ବାୟୋଲୋଜିକାଲ୍ ନିଡ୍ ଆପଣ ଦେଖନ୍ତୁ ଯଦି ଏଇ ଯେଉଁ ନିଡ୍ଟାକୁ ଫୁଲଫିଲ୍ କରିବା ପାଇଁ ସେ ତ ଆପଣ ଯଦି ଯାଇ କାହା ଘରେ ପଶିଛ ତାକୁ ରେପ୍ ବୋଲି ଆପଣ ଜବରଦସ୍ତି କରୁଛନ୍ତି ଆପଣ ଯେତେବେଳେ ଯାଇଛି ସେ ବେଶାଳୟରେ ଯାଇ ତା ସହ ତା'ର ମେଣ୍ଟଉଛି ତାକୁ ପୋଲିସ ଆରେଷ୍ଟ କରିକି ଜେଲ୍ ଭିତରେ ପୁରଉଛି ତେଣୁ ସିଏ ସେଠି କ'ଣ ମଣିଷଟା ଚିନ୍ତା କଲା ତା'ର ନିଡ୍ ଅଛି ସେଠି ସିଏ କ'ଣ କଲା ଗୋଟେ କାହାକୁ ଫୁସଲା ଫୁସୁଲି କରି ଫସାଫସି କରି ତା ସାଙ୍ଗେ ରିଲେସନ୍ସିପ୍ରେ ରହିଲା ଆମେ ଯେଉଁଟାକୁ କହିଲେ ତା'ର ଯେହେତୁ ସ୍ତ୍ରୀ ଥିଲା ଦ୍ୟାଟ୍ ଇଜ୍ କଲ୍ଡ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ସମସ୍ତଙ୍କର ରାଇଟ୍ସ ଅଛି ବଞ୍ଚିବାର ରାଇଟ୍ସ ଅଛି ଲିବର୍ଟି ଅଛି ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି ଯେହେତୁ ସେ ଚାରିକାନ୍ଥ ଭିତରେ କାହା ସାଙ୍ଗେ ଗୋଟେ ରିଲେସନ୍ସିପ୍ରେ ରହୁଛି ସେଇଟା ତ ସମାଜର ଗୋଟେ ବିରାଟ ବଡ଼ କିଛି କ୍ଷତି ଘଟାଉ ଦେଉନି ତେଣୁ ତାଙ୍କ ଭିତରେ ଯଦି ରିଲେସନ୍ସିପ୍ ରହୁଛି ଦ୍ୟାଟ୍ ଇଜ୍ ଲିଗାଲ୍ ସେଇଟା ଇଲିଗାଲ୍ ନୁହେଁ କିନ୍ତୁ ଏଠି ମାନ୍ୟବର ସୁପ୍ରିମକୋର୍ଟ ପୁଣି କହିଲେ ଯଦି ସେଇଟା ପ୍ରମାଣିତ କରିଦିଆଯାଇପାରିବ କୋର୍ଟରେ ଯଦି ସେ କାହାର ସ୍ତ୍ରୀ କିମ୍ବା ସ୍ୱାମୀ ହେଇଛି ତାହେଲେ ଦ୍ୟାଟ୍ ଇଜ୍ ଏ କଜ୍ ଅଫ୍ ଡାଇଭର୍ସ ଏବଂ ଯଦି ତା ଭିତରୁ କିଏ ଆତ୍ମହତ୍ୟା କଲା ସ୍ୱାମୀ ଆତ୍ମହତ୍ୟା କଲା କିମ୍ବା ସ୍ତ୍ରୀ ଆତ୍ମହତ୍ୟା କଲା ଆଡଲ୍ଟ୍ରିରେ ତାହେଲେ ଯିଏ ଆତ୍ମହତ୍ୟା କରିଥିବ ଯାହାର ତା'ର ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ 306 ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ରେ ସେ ବନ୍ଧା ହୋଇକି ଭିତରେ ପଶିବ ଏଇଟା ହେଉଛି ଦିସ୍ ଇଜ୍ ଦ ଲ ଆପଣ ଯେଉଁଟା କହିଲେ ବର୍ତ୍ତମାନ ଯେଉଁଟା ଯେ ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ ଦେଖାଯାଉଛି ଏ ସିଚୁଏସନ୍ରେ ଗୋଟେ ସମାଜରେ ଗୋଟେ ଗୋଟେ ଖରାପ ଇମ୍ପାକ୍ଟ ପଡ଼ୁଛି ସୋସାଇଟିରେ ଆଡମିଟେଡ୍ ଫ୍ୟାକ୍ଟ ଏଇଟା କାହିଁକି ହେଲା ଏଇଟା ଆପଣ ଯଦି ଦେଖିବେ ଏ ଯେଉଁ ହାତରେ ସମସ୍ତଙ୍କ ହାତରେ ନେଟ୍ର ସ୍ମାର୍ଟଫୋନ୍ ରହିଲା ବର୍ତ୍ତମାନ ଗୋଟେ ପୁଅ ଗୋଟେ ଝିଅକୁ ମାନେ ଯୋଗାଯୋଗ କରିବା ପାଇଁ କୌଣସି ପ୍ରକାର ଅସୁବିଧା ଆଉ ନାହିଁ ସୋସିଆଲ୍ ମିଡ଼ିଆରେ ଭାଷ ବର୍ତ୍ତମାନ ଆପଣ ଦେଖିବେ 65 ବର୍ଷ 70 ବର୍ଷର ଲୋକମାନେ ମଧ୍ୟ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଆପଣ ଦେଖିବେ ରାତି 3 ପର୍ଯ୍ୟନ୍ତ ଲୋକ ଅନଲାଇନ୍ ତାଦ୍ୱାରା ଲୋକଙ୍କର ରୋଗ ବଢ଼ୁଛି ମାନସିକ ଚାପଗ୍ରସ୍ତ ହେଉଛନ୍ତି ପାଟିତୁଣ୍ଡ ହେଉଛି ସଙ୍ଗେ ସଙ୍ଗେ ଆଗରୁ ଆପଣ ଗୋଟେ ଛୋଟ ଜିନିଷଟାକୁ ଲୋକଲୋଚନକୁ ଆସିବା ପାଇଁ ଟାଇମ୍ ଲାଗୁଥିଲା ଏବେ ବର୍ତ୍ତମାନ ସୋସିଆଲ୍ ମିଡ଼ିଆରେ ଆପଣଙ୍କର ମେନ୍ଷ୍ଟ୍ରିମ୍ ମିଡ଼ିଆ ଗୋଟେ ଆସିକି ତାକୁ ଏଡିଟିଂ କରି ଏଇଟା ସମାଜରେ ଦେଖା ହେବ କି ନାହିଁ ଦେଖାଯିବ ନାହିଁ ଆପଣମାନେ ଏଡିଟିଂ କରି ଆପଣମାନଙ୍କ ବିଭିନ୍ନ ପ୍ରକାର ଟେବୁଲରେ ପାସ୍ କରି ଗଲାବେଳକୁ ର ଜିନିଷଟା ସୋସାଇଟିରେ ବାସିସାରିଲାଣି ଲୋକମାନେ ଜାଣିସାରିଲେଣି ଆପଣ ଦେଖନ୍ତୁ ସମସ୍ତଙ୍କର ଗୋଟେ ଆଉ ଗୋଟେ ଯଦି ଚିନ୍ତା କରିବେ ଯେଉଁ ୱେବ୍ ମିଡ଼ିଆ କିଛି ମାନେ ଯେଉଁମାନେ ସବୁ ନୂଆ ନୂଆ ସବୁ ମିଡ଼ିଆ ଲାଇନ୍କି ଆସୁଛନ୍ତି ସେମାନେ କେଉଁଟା ସମାଜରେ ଇମ୍ପାକ୍ଟ ପଡ଼ିବ କେଉଁଟା ପଡ଼ିବନି ଏଗୁଡ଼ା ବି କିଛି ଦେଖୁନାହାନ୍ତି ସେମାନେ ଯାହା ପାଇଲେ ତାକୁ ପକାଇଦେଲେ ଯେଉଁଟାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ସେମାନଙ୍କର TRP ବଢ଼ିଲା ଏପଟେ ବ୍ୟାଡ୍ ସେମାନେ କିଛି ପଇସା ରୋଜଗାର କଲେ TRP ବଢ଼ିଲା କିନ୍ତୁ ଆଉ ଗୋଟେ ପଟେ ସେମାନେ ଚିନ୍ତା କଲେନି ଆଦ୍ୱାରା ଗୋଟେ ସମାଜରେ ଗୋଟେ ଖରାପ ପ୍ରଭାବ ପକାଯାଉଛି ରେସ୍ପନ୍ସିବିଲିଟି ତାଙ୍କର ମଧ୍ୟ କିଛି ଗୋଟେ ସାମାଜିକ ରେସ୍ପନ୍ସିବିଲିଟି ଅଛି ସେଇଟାକୁ ସେମାନେ ଗ୍ରହଣ କଲେ ନାହିଁ ଆପଣ ଦେଖିବେ ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଖୋଲିଦେବେ ତା ଦେହରେ ଭଲ ଜିନିଷ କିଏ ଗୋଟେ କେଉଁଠି ଗୋଟେ ଭଲ କାମ କଲା ସେଇଟା ତା ଦେହରେ କିଛି ଦେଖାଉନି ସେଥିରେ କାହା ପାଇପକୁ ସେ ନେଇକି ପଳେଇଲା ରାମଙ୍କ ପାଇପକୁ ସୀତା ନେଇକି ପଳେଇଲା
ସୀତାଙ୍କ ବହିତାକୁ ଅଙ୍କ ନେଇ ପଡ଼ିଲା। ଏଇ ଏଇଭଳି ଭାବରେ ତା ଦେହରେ ଲାଙ୍ଗୁଏଜ୍ ଲେଖା ହେଉଛି। ଆଉ ଯେଉଁ ଲାଙ୍ଗୁଏଜ୍ ଗୁଡ଼ା କାଲି ମୁଁ ଗୋଟେ ଦେଖୁଥିଲି, ମାନେ ତା ଦେହରେ ମାନେ ସ୍ଲାଙ୍ଗ ୟୁଜ୍ ମଧ୍ୟ କରିକି ଲୋକମାନେ ସୋସିଆଲ୍ ମିଡ଼ିଆରେ ବର୍ତ୍ତମାନ ପକେଇବା ଆରମ୍ଭ କରିଦେଇଛନ୍ତି। ଆ ଦେହରେ ଗୋଟେ ଲଗାମ ଲଗାଇବା ଦରକାର। ଏବଂ ଯେଉଁମାନେ ମଧ୍ୟ ଏଇଭଳି ଜିନିଷଟାକୁ ପ୍ରୋତ୍ସାହନ କରୁଛନ୍ତି, ଯେଉଁମାନେ ଏଇଟା ଦେଖୁଛନ୍ତି, ସେମାନେ ସାମାନ୍ୟ କିଛି ପଇସା ରୋଜଗାର କରିବା ପାଇଁ ସେମାନେ ବୁଝିପାରୁନାହାନ୍ତି ସମାଜରେ ତାଙ୍କର ଆର କେଉଁ ଗୋଟେ କେଡ଼େ ଖରାପ ଇମ୍ପାକ୍ଟ ପକାଉଛି। ଆରେ ଶୁଣନ୍ତୁ, ମେନ୍ ମନେକର ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକ ଲଜ୍ଜାକୁ ଲୁଗା ପିନ୍ଧିଛି। ଯେଉଁଠି ଗୋଟେ ପୋଲିସ ଡ୍ରେସ୍ ଲୋକ ପିନ୍ଧିଲେ ସେ କହିଲା ସେ ପୋଲିସ, ଯେଉଁଠି ଓକିଲ ଡ୍ରେସ୍ ପିନ୍ଧିଲା ସେ କହିଲେ ଓକିଲ, ଜଣେ ନର୍ସର ଡ୍ରେସ୍ ପିନ୍ଧିଲା ତାକୁ ନର୍ସ। ଠିକ୍ ଭାବରେ ସମସ୍ତେ ସବୁ ଜିନିଷ ଜାଣିଛନ୍ତି, କିନ୍ତୁ ତାକୁ କେଉଁଟା ଆମେ ଲୋକଲୋଚନକୁ ଆଣିବା, କେଉଁଟା ଲୋକଲୋଚନକୁ ଆଣିବା, ଦ୍ୟାଟ୍ ଇଜ୍ ୟୋର୍ ସୋସିଆଲ୍ ରେସ୍ପନ୍ସିବିଲିଟି। ସେଇଟାକୁ ଆଜି ଡେଟ୍ରେ ଏଇ ଯେଉଁ ୱେବ୍ ମିଡ଼ିଆର କିଛି ଯେଉଁମାନେ ପଶି ଆସୁଛନ୍ତି ତା ଭିତରକୁ ରଙ୍ଗଲି, ସେମାନେ ବୁଝିପାରୁନାହାନ୍ତି।